ଆଜିର ଦୁନିଆରେ କିଛି ଲୋକ ଅଛନ୍ତି, ଯେଉଁମାନେ ଘର କରୁଛନ୍ତି ନିଜର ଜାଗା ଉପରେ, ପୁରା ଜାଗା ଘର କରିଦେଉଛନ୍ତି। ଫୁଲ ଗଛଟିଏ ଲଗାଇବା ପାଇଁ ବି ଜାଗା ରଖୁନାହାନ୍ତି। ଏତେ ଲୋଭ ଲୋକଙ୍କର, ଭଡ଼ା ଦେବେ, ପଇସା ଇନକମ୍ କରିବେ। ତେଣୁ ଲୋକମାନେ ଫୁଲ ଯେହେତୁ ଗଛ ଲଗାଉନାହାନ୍ତି, ତ ଫୁଲ କେମିତି ଠାକୁର ପୂଜା କରିପାରିବେନି। ତ ଆସୁଛନ୍ତି ବାହାରକୁ ନେବା ପାଇଁ ଫୁଲ। ଏଇଟା ମୁଁ ଯାହା ଦେଖିଲି ମୋର ଡେ ୱାର୍କରେ, ଡେଲି ରୁଟିନ୍ ୱାର୍କରେ, ମୁଁ ସକାଳୁ ଦେଖିଲି କିଛି ଲୋକ, ସେଥିପାଇଁ ଏ ମେସେଜଟା କଲି। ବାହାରକୁ ଆସୁଛନ୍ତି, କିନ୍ତୁ ବାହାରୁ ଆସିବାକୁ ହେଲେ, ତୁମକୁ ଫୁଲ ନେବାକୁ ହେଲେ 4ଟାରେ ତ ଉଠିବାକୁ ପଡ଼ିବ, ନହେଲେ ଲୋକ ନେଇଯାଉଛନ୍ତି ଫୁଲ। ତେଣୁ ଗୋଟେ ଫୁଲ ପାଉନାହାନ୍ତି କି ଏତେ ଦୂର କିଏ ଯିବ? ଧର ପାର୍କ ଆସିଲେ, ପାର୍କରେ ସବୁ ସୁନ୍ଦର ସୁନ୍ଦର ଫୁଲ ଲଗା ହେଇଛି, ମାନେ ଯେଉଁଟାକି ଠାକୁରଙ୍କ ପୂଜାରେ ଆସିବନି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ। କିନ୍ତୁ ସେ ଫୁଲ ସେମାନେ ନେଇଯାଉଛନ୍ତି, ବିଭିନ୍ନ ପ୍ରକାର ଅନାବନା ଫୁଲ, ସେଇଟାକୁ ନେଇ ଠାକୁର ପୂଜା କରୁଛନ୍ତି। କହିବାର କଥା ହେଲା, ଏତେ ବି ଲୋଭ କରନି। ଗୋଟେ ପାଞ୍ଚଟା ଫୁଲ ଗଛ ଲଗାଇବା ପାଇଁ ବହୁତ କମ୍ ଜାଗା ଲାଗିବ। ଲଗେଇ ଦିଅ, ନିଜେ ନିଜେ ହିଁ ନିଜ ଠାକୁରଙ୍କୁ ପୂଜା କରିପାରିବନି, ଏତେ ଫୁଲ ହେଇଯିବ। କଷ୍ଟ ବି ଲୋକ ପରିଶ୍ରମ ବି କରୁନାହାନ୍ତି। ଛାତ ଉପରେ ବି ଲଗେଇଲେ ହେଇଯିବ, କିନ୍ତୁ ସେ ପରିଶ୍ରମ ବି ଲୋକଙ୍କର ନାହିଁ। କିଏ ପରିଶ୍ରମ କରିବ, ଫୁଲ ଗଛ ଲଗେଇବ? ତେଣୁ ଆଜିକାଲି ଜାଗା ବି ଦରକାର ନାହିଁ, ଛାତ ଉପରେ ବି ଫୁଲ ହେଇପାରିବ। କିନ୍ତୁ ଲୋକ ଆସି ବାହାରୁ ଅନାବନା ଫୁଲ ନେଉଛନ୍ତି। ତା ମାନେ କ'ଣ? ତାଙ୍କର ଫୁଲ ନାହିଁ ବୋଲି ତାଙ୍କ ବାଡ଼ିରେ ସେ ଆସି ଅନାବନା ଫୁଲ ନେଉଛନ୍ତି। ଘଟଣା ହେଲା ଏଇଆ। ତେଣୁ ଠାକୁରଙ୍କୁ ଯେଉଁ ପୂଜା କରୁଛ, ଯେଉଁ ଆମ ଫୁଲ, ଯୋଗ୍ୟ ଫୁଲ ଠାକୁରଙ୍କ ପାଇଁ, ସେଇ ଫୁଲରେ ହିଁ ପୂଜା କରନ୍ତୁ। ନିଜ ଛାତ ଉପରେ ବି ଲଗେଇ ପାରିବେ ଆପଣ। ବହୁତ ପ୍ରକାର ଫୁଲ ମିଳୁଛି। କିଛି ମାଟିରେ ଆପଣ ଲଗେଇ ପାରିବେ କୁଣ୍ଡିଆ କରିକି। ତେଣୁ ଯଦି କଥାଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।